ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 24 ତାରିଖ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଧାନସଭା, ରାଜ୍ୟରେ ହୋଇଛନ୍ତି 15 ଜଣ ମାଓବାଦୀ। ଭୁବନେଶ୍ୱର, ରାଜ୍ୟରେ ଏବେ ଆଉ ମାତ୍ର 15 ଜଣ ମାଓବାଦୀ ଅଛନ୍ତି। ସୋମବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ସୀମାନ୍ତ ଅଞ୍ଚଳରେ 15 ଜଣ ମାଓବାଦୀ ରହିଛନ୍ତି। ରାଜ୍ୟରେ ଆଉ କୌଣସି ସ୍ଥାନରେ ମାଓବାଦୀ ନାହାନ୍ତି। 2026 ମାର୍ଚ୍ଚ 15 ତାରିଖ ସୁଦ୍ଧା 96 ଜଣ ମାଓବାଦୀ ସିମିଳିରେ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମାଓ ପ୍ରଭାବିତ ଜିଲ୍ଲା ଭାବେ ପରିଗଣିତ କରାଯାଇଛି। 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ଓଡ଼ିଶାରେ ସମ୍ପୂର୍ଣ୍ଣ ମାଓମୁକ୍ତ ରାଜ୍ୟ ହେବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ଥିତି ଚିନ୍ତାଜନକ, ପ୍ରସ୍ତୁତି ରହିବାକୁ ହେବ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବଡ଼ କଥା କହିଦେଲେ ମୋଦି। ଏଲପିଜିକୁ ପ୍ରାଥମିକତା, ତେଲକୁ ନେଇ କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ସମ୍ପର୍କରେ ଲୋକସଭାରେ ଅଭିଭାଷଣ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି, ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଏବଂ ଭାରତ ଉପରେ ଏହାର ପ୍ରଭାବ ଉପରେ କହିବା ପାଇଁ ମୁଁ ଆସୁଛି। ଏହି ଅଞ୍ଚଳରେ ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ଚିନ୍ତାର ବିଷୟ। ଯୁଦ୍ଧରେ ଏହି ସଙ୍କଟ ମଧ୍ୟରେ ଏପର୍ଯ୍ୟନ୍ତ 3,75,000 ଭାରତୀୟ ଦେଶକୁ ଫେରି ଆସିଛନ୍ତି। ଏହା ବ୍ୟତୀତ ଏହି ଅଞ୍ଚଳରେ ବର୍ତ୍ତମାନ ଉପସ୍ଥିତ ପ୍ରତ୍ୟେକ ଭାରତୀୟଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ହର୍ମୁଜ ପ୍ରଣାଳୀ ଦେଇ ଭାରତରେ ବିପୁଳ ପରିମାଣରେ ଅଶୋଧିତ ତେଲ ଏବଂ ସାର ପ୍ରବେଶ କରେ। ସରକାରଙ୍କ ପ୍ରୟାସ ହେଉଛି ପେଟ୍ରୋଲ ଏବଂ ଏଲପିଜିର କୌଣସି ଅଭାବ ନ ହେବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡରାଉଛି ମୁଖ କ୍ୟାନ୍ସର, 10 ବର୍ଷରେ ନେଲାଣି 3000 ଜୀବନ। ଭୁବନେଶ୍ୱର, ମୁଖ କ୍ୟାନ୍ସର ଏବେ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ସାଜିଛି। ରାଜ୍ୟରେ 10 ବର୍ଷରେ ମୁଖ କ୍ୟାନ୍ସର 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୋମବାର ବିଧାନସଭାରେ ଏକ ପ୍ରଶ୍ନ ଉତ୍ତରରେ ପ୍ରକାଶ କରିଛନ୍ତି। 10 ବର୍ଷ ମଧ୍ୟରେ ମୁଖ କ୍ୟାନ୍ସର 3157 ଜଣଙ୍କ ଜୀବନ ଯାଇଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷେ ସରକାର ଧୂମହୀନ ତମାଖୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 21 ଜାନୁଆରୀ ନିର୍ଦ୍ଦେଶନାମା ପରେ ଚଢାଉକୁ ଜୋରଦାର କରାଯାଉଥିବା ସେ କହିଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇରାନର ତିନି ସର୍ତ୍ତ ମାନିଲେ ବଞ୍ଚିବ, ନ ମାନିଲେ ମରିବ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଆଜି 24ତମ ଦିନରେ ପହଞ୍ଚିଛି। ସାରା ବିଶ୍ୱ ଏବେ ତୈଳ ଏବଂ ଅର୍ଥନୈତିକ ସଙ୍କଟର ଦ୍ୱାର ଦେଶରେ। ଏହି ସମୟରେ ଇରାନ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଇରାନ ଯୁଦ୍ଧ ବିରତି ପାଇଁ ତିନୋଟି ନୂଆ ସର୍ତ୍ତ ରଖିଛି। ପଶ୍ଚିମ ଏସିଆରେ ବାରୁଦର ଗନ୍ଧ ଆହୁରି ତୀବ୍ର ହେବାକୁ ଲାଗିଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍କେଟ ହ୍ରାସ, ଶସ୍ତା ହେଲା ସୁନା ରୂପା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନାଘଟା ଭିତରେ ଖସିଲା ସୁନା ଦର। ଲଗାତାର ତଳମୁହାଁ ହୋଇଛି ସୁନା ଦର। ଆଜି ପୁଣି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 5950 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା କମିଛି 5450 ଟଙ୍କା। ଏବେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର ହୋଇଛି 1,28,350 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର ରହିଛି 1,40,020 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଡଲାର ମହଙ୍ଗା ହେବା କାରଣରୁ ନିବେଶକମାନେ ସୁନା ବଦଳରେ ଡଲାରରେ ନିବେଶ କରୁଛନ୍ତି। ସେହିପଟେ ରୂପା ଦର ଆଜି 20,000 ଟଙ୍କା କମି 2,30,000 ଟଙ୍କାରେ ରହିଛି। ଗତକାଲି ଦର 2,50,000 ଟଙ୍କା ରହିଥିଲା। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହର୍ମୁଜ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମୋଦି। ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବହୁତ ଚ୍ୟାଲେଞ୍ଜିଂ ହୋଇଛି। ଏନେଇ ଲୋକସଭାରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପେଟ୍ରୋଲ, ଡିଜେଲ, ଗ୍ୟାସ ଯୋଗାଣ ପ୍ରଭାବିତ ନ ହେଉ ଗୁରୁତ୍ୱ ଦିଆଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ ବ୍ୟବସ୍ଥା ଖୋଲା ରହିଛି। ଯୁଦ୍ଧ ପରଠାରୁ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଆସିବା କଷ୍ଟକର ହୋଇଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ସିଲିଣ୍ଡରରେ ମିଳିବ କମ୍ ଗ୍ୟାସ, ଏଲପିଜି ସଙ୍କଟ ରୋକିବାକୁ ସରକାରଙ୍କ ପ୍ଲାନ୍ ବି। ଦେଶରେ ଦେଖାଯାଇପାରେ ରନ୍ଧନ ଗ୍ୟାସ ଯୋଗାଣର ଅଭାବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଭାରତରେ ଏଲପିଜି ଷ୍ଟକ୍ କମିବାରେ ଲାଗିଛି।